ବର୍ଷା ହେଲେ ବି ମୁଁ ମେଡ଼ିକାଲ ଗଲି। ପଇସା ନଥିବାରୁ ମୁଁ ପ୍ରଥମ ଥର କ୍ୟୁଆର୍ କୋଡ଼୍ରେ ଫୋନ୍ପେରୁ ପଇସା ୱିଡ୍ର କଲୁ ଏବଂ ଘରେ ଆସିକି ମୁଁ ନିଜ ହାତରେ ରୁଟି ବନେଇଲି ଆଉ ସମସ୍ତେ ମିଶି ଖାଇଲୁ। ଆଜି ଦିନଟା ମୋ ପାଇଁ ଟିକେ ଅଲଗା ଥିଲା। ସକାଳେ ବର୍ଷା ହେଉଥିଲା, ରାସ୍ତାରେ ସବୁଆଡ଼େ କାଦୁଅ ହୋଇଯାଇଥିଲା। ତଥାପି ମୋତେ ମେଡ଼ିକାଲ ଯିବାର ଥିଲା। ସେଥିପାଇଁ ବର୍ଷାକୁ ଖାତିର ନ କରି ମୁଁ ବାହାରି ପଡ଼ିଲି। ଫାଷ୍ଟ ରାସ୍ତା ଦେଇକରି ମୁଁ ବସଷ୍ଟାଣ୍ଡ ପହଞ୍ଚିଲି। ପହଞ୍ଚି ସାରିଲା ପରେ ଅଟୋ ଧରିକି ମୁଁ ବାହାରି ପଡ଼ିଲି। ତାପରେ କିଛି ସମୟ ପରେ ରାସ୍ତାରେ ଦେଖିଲି ଟ୍ରକ୍ ପାଲଟି ଯାଇଛି। ଦେଖିଲାକୁ ମୋତେ ବହୁତ ଖରାପ ଲାଗିଲା। କିଛି ସମୟ ପରେ ମୁଁ ପହଞ୍ଚିଗଲି ମେଡ଼ିକାଲରେ ଏବଂ ଡକ୍ଟରକୁ ଦେଖେଇଲି। ଡକ୍ଟର ଦେଖେଇ ସାରିଲା ପରେ ମୁଁ ଘରକୁ ବାହାରିଲି। ହେଲେ ଘରକୁ ବାହାରିଲା ବେଳେ ମୋତେ କିଛି ପଇସା ନଥିଲା। ସେଥିପାଇଁ ଗୋଟେ ନୂଆ ଜିନିଷ ଟ୍ରାଏ କଲି। ଆଜି ପ୍ରଥମ ଥର ପାଇଁ ମୁଁ କ୍ୟୁଆର୍ କୋଡ଼୍ରେ ମାଧ୍ୟମରେ ଫୋନ୍ପେରୁ ମୁଁ ପଇସା ୱିଡ୍ର କଲି। ସତ କହିବାକୁ ଗଲେ ଏହା ମୋର ପ୍ରଥମ ଥିଲା। ମୋତେ ବହୁତ ଖୁସି ଲାଗିଲା। ଆପଣମାନେ କେବେ କ୍ୟୁଆର୍ କୋଡ଼୍ରେ ଫୋନ୍ପେରେ କ୍ୟାସ୍ ୱିଡ୍ର କରୁଛ? ହେଲେ ମୋତେ କମେଣ୍ଟ ସେକ୍ସନରେ କୁହ। ପଇସା ୱିଡ୍ର କରିସାରିଲା ପରେ ମୁଁ ଘରକୁ ବାହାରି ପଡ଼ିଲି। ଘରେ ପହଞ୍ଚିବା ବେଳେ ଆଜି ମୁଁ ନିଜ ହାତରେ ରୁଟି ବନେଇଲି। ତାପରେ ଆମେ ସମସ୍ତେ ମିଶି ଖାଇଲୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରୁ।